नमस्कार टी ट्वेंटी विश्वकप को नहीं आम स्वतंत्र कार्यक्रम को स्वागत करुच्ची मु देवी प्रसन्न एवं भी आशा मौड़ी ना भारत सेमिफाइनल को जीव बाकी ग्रुप पर्यायर तीनोटी मैच बड़ व्यवधान जित भारत सेमिफाइनल जीवा सहित विश्वकप चैंपियन हबार जो स्वप्न रही साकार हम ए सबको नहीं आलोचना करवा आम स्वतंत्र कार्यक्रम टी ट्वेंटी विश्वकप ଭାରତର ସ୍ୱପ୍ନ ଏବେ ବି ଅଛି ଭାରତର ଆଶା ଏବେ ବି ଅଛି ଭାରତ ଟି ଟ୍ୱେଣ୍ଟି ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିବ ଆଉ ବାକି ଥିବା ତିନୋଟି ମ୍ୟାଚ୍ ମଧ୍ୟ ଜିତିବ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଯେଉଁ ମ୍ୟାଚ୍ ରହିଛି ଆଫଗାନିସ୍ତାନ ଏଗେନ୍ଷ୍ଟରେ ବା ଆଫଗାନିସ୍ତାନ ଆଉ ଭାରତ ମଧ୍ୟରେ ଯେଉଁ ମ୍ୟାଚ୍ ଖେଳିଯିବ ସେ ମ୍ୟାଚ୍ ଭାରତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ସେମିଫାଇନାଲ ରେସ୍ରେ ତିଷ୍ଠି ରହିବାକୁ ହେବ ଭାରତକୁ ତାହେଲେ ଆଜି ମ୍ୟାଚ୍ ବଡ଼ ବ୍ୟବଧାନ ଜିତିବାକୁ ପଡ଼ିବ ତା ସହିତ ବାକି ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ଜିତିବାକୁ ପଡ଼ିବ ଆଲୋଚନା କରିବା ଆମ ସହିତ ଗେଷ୍ଟ ଅଛନ୍ତି ପୂର୍ବତନ ରଞ୍ଜି ଖେଳାଳି ସତ୍ୟ ରଞ୍ଜନ ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଅଛନ୍ତି ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆରମ୍ଭ କରିବା ଶ୍ରୀଯୁକ୍ତ ଶତପଥୀ ସମୀକରଣ ନିଶ୍ଚିତ ଭାବେ ଅଛି ଭାରତ ସେମିଫାଇନାଲକୁ ଯିବାର ସମ୍ଭାବନା ଅଛି ଯଦି ଏ ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନର ଜିତିବା ହାରିବା ପଛରେ ମଧ୍ୟ ରହିଛି ଏସବୁ ବିଷୟରେ ଆଲୋଚନା କରିବା ଆଜି ମ୍ୟାଚ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଫଗାନିସ୍ତାନ ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆପଣ ଆଫଗାନିସ୍ତାନ ପାଞ୍ଚ ବର୍ଷ ତଳେ ଯେଉଁ ଆଫଗାନିସ୍ତାନ ଥିଲା ଆଜି ସେ ଆଫଗାନିସ୍ତାନ ଟିମ୍ ନାହିଁ ଆଜି ମୁଜିବୁର ରେହମାନ ଅଛନ୍ତି ଶ୍ରେଷ୍ଠ ବୋଲର ରଶିଦ୍ ଖାନ୍ ଅଛନ୍ତି ସବୁଠୁ ହାଇଷ୍ଟ ଟେକର୍ ଟି ଟ୍ୱେଣ୍ଟି ବୋଲର ଆପଣ ମହମ୍ମଦ ନବି ଗୋଟେ ଅଲରାଉଣ୍ଡର ଅଛନ୍ତି ତାଙ୍କ ଟିମ୍ରେ ଅଧିନାୟକ ଅଛନ୍ତି ସେହଜାଦ ଅଛନ୍ତି ଅନେକ ଷ୍ଟାର୍ ଖେଳାଳି ମଧ୍ୟ ଅଛନ୍ତି ଆପଣ କ'ଣ ଭାବୁଛନ୍ତି ଆଜି ମ୍ୟାଚ୍ ବହୁତ କ୍ରୁସିଆଲ୍ ଭାରତ ପାଇଁ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଦୃଷ୍ଟି ରହିବା ପାଇଁ ଦେଖନ୍ତୁ କ୍ରୁସିଆଲ୍ ଆମେ ନିଜେ କରିଦେଇଛେ ଯାହା ସ୍ଥିତି ଥିଲା କିମ୍ବା ପ୍ରଥମରୁ ଆମେ ଯାହା ଆନାଲାଇଜ୍ କରୁଥିଲେ ଭାରତୀୟର ଦଳର ସ୍ଥିତି ବହୁତ ଭଲ ଥିଲା ଏବଂ ଆମେ ପାକିସ୍ତାନ ଦଳକୁ ବି ଭାବୁଥିଲେ ଯେ ଯେଉଁ ଆଙ୍କଡ଼ା ଥିଲା କିମ୍ବା ଆମେ ଷ୍ଟାଟିଷ୍ଟିକ୍ସ ନେଉଥିଲେ ସେଇଥିରେ ଭାରତୀୟ ଦଳ ବହୁତ ଆଗରେ ଥିଲା କିନ୍ତୁ କ୍ରିକେଟ୍ ଗୋଟେ ଏମିତି ଗେମ୍ ଯେଉଁଥିରେ କି ଆପଣ ଆଜିକା ଡେଟ୍ରେ ବି ଆମେ ଏକ୍ସପେକ୍ଟ କରିପାରିବା ଯେ ଭାରତୀୟ ଦଳର କିଛି ଗୋଟେ ମିରାକଲ୍ ହେଲେ ତାହେଲେ ସେମାନେ ବି ଯାଇପାରିବେ ସେମିଫାଇନାଲ୍କୁ ତା'ର ଚାନ୍ସେସ୍ ବି ଅଛି ବହୁତ କିଛି ଗଣିତ କଷିବାକୁ ପଡ଼ିବ କିନ୍ତୁ କଥା ହେଉଛି ଆଫଗାନିସ୍ତାନ ଟିମ୍ର ଯେଉଁଭଳିଆ ବଡି ଲାଙ୍ଗୁଏଜ୍ କିମ୍ବା ଟିମ୍ର କମ୍ବିନେସନ୍ ଏବଂ ତାଙ୍କର ବୋଲିଂରେ ଯେଉଁ ସ୍ପିନର୍ମାନଙ୍କ ଷ୍ଟ୍ରେଙ୍ଥ ସେଇଟାକୁ ନେଇକି ସେମାନେ ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି ଇଭେନ୍ ଆପଣଙ୍କର ପାକିସ୍ତାନ ଏଗେନ୍ଷ୍ଟ ମ୍ୟାଚ୍ରେ ବି ସେମାନେ ଭଲ କରିଆସିଥିଲେ କିନ୍ତୁ ପାକିସ୍ତାନ ଦଳର ଭଲ ବ୍ୟାଟିଂ ହୋଇଗଲା ଏବଂ ଗୋଟେ ଓଭର୍ରେ ଭଲ ଛକା ଚୌକା କିଛି ହୋଇଗଲା ସେଇଥିରେ ସେମାନେ ଗୋଟେ ମ୍ୟାଚ୍ଟିକୁ ଜିତିଗଲେ ତ ଆମେ ଆଫଗାନିସ୍ତାନ ଟିମ୍କୁ କିଛି ଗୋଟେ ୱିକେଟ୍ ଟିମ୍ ଭାବିପାରିବା ସହଜରେ ନେବା ଉଚିତ ନୁହେଁ ଏବଂ ଆମର ଯେଉଁ ଦୁଇଟି ମ୍ୟାଚ୍ ଯାଇଛି କିମ୍ବା ଆମେ ଯେଉଁଭଳିଆ ପ୍ରଦର୍ଶନ କରିଥିଲେ ଆମେ ଜିତିବା ପାଇଁ ତ ସମସ୍ତେ ଖେଳୁଛନ୍ତି କିନ୍ତୁ ଗୋଟେ ଥାଏ ଗୋଟେ ଟିମ୍ର ଗୋଟେ ଲେଭୁଲ୍ ଗୋଟେ ଷ୍ଟାଣ୍ଡାର୍ଡ଼ ସେତିକି ଆଟଲିଷ୍ଟ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ ଚାହେ ଆପଣ ଯେଉଁ ପ୍ଲେଇଂ ଇଲେଭେନ୍ କରନ୍ତୁ ଯାହା ବି ଫିଲ୍ଡିଂ କରନ୍ତୁ ବ୍ୟାଟିଂ କରନ୍ତୁ ଯାହା କରନ୍ତୁ ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ସେଇଥିରେ ବି କ୍ୟାପ୍ଟେନ୍ଙ୍କ ମୁଣ୍ଡରେ ରହିବା ଦରକାର ଯେ ଏଇ ମ୍ୟାଚ୍ରେ ଆମକୁ କେତେ କ'ଣ କଲେ ବେନିଫିଟ୍ ହେବ ଏବଂ କ'ଣ କଲେ ଆମେ ସେମିଫାଇନାଲ୍କୁ ଯାଇପାରିବା ସେ ଗଣିତ ନେଇକି ଖେଳିବାକୁ ପଡ଼ିବ ଶ୍ରୀଯୁକ୍ତ ରଥ ରଶିଦ୍ ଖାନ୍ ମୁଜିବୁର ରେହମାନ ଯଦି ମୁଜିବୁର ରେହମାନ ଇଞ୍ଜୁରୀ ଅଛନ୍ତି ବୋଲି ଆମେ ଶୁଣିବାକୁ ମିଳୁଛି ଏଇ ପର୍ଯ୍ୟନ୍ତ ଯେଉଁ ତିନୋଟି ମ୍ୟାଚ୍ ଖେଳାଯାଇଛି ଦୁଇ ଜଣ ତେରଟି ୱିକେଟ୍ ନେଇସାରିଛନ୍ତି ଭାରତର କୌଣସି ସ୍ପିନର ନା ୱିକେଟ୍ ପାଇଛନ୍ତି କେବଳ ବୁମ୍ରାକୁ ଛାଡ଼ି ଅନ୍ୟ କୌଣସି ବୋଲର ମଧ୍ୟ ୱିକେଟ୍ ପାଇନାହାନ୍ତି ତ ଏଭଳି ସ୍ଥିତିରେ ଆପଣ କୌଣସି ଲେଗ୍ ସ୍ପିନର ଆପଣ ରାହୁଲ ଚହଲକୁ ନେଇଛନ୍ତି ତାକୁ ଖେଳୁନାହାନ୍ତି ସେପଟେ ୟୁଜୁବେନ୍ଦ୍ର ଚହଲକୁ ଆପଣ ଟିମ୍ରେ ସାମିଲ କରୁନାହାନ୍ତି ସେପଟେ ଅଶ୍ୱିନ ମଧ୍ୟ ବସେଇଛନ୍ତି ଆପଣ ମିଷ୍ଟି ଖୋଜି ଖୋଜି ବରୁଣ ଚକ୍ରବର୍ତ୍ତୀକୁ ନେଇକି ଟିମ୍ରେ ଦୁଇ ଦୁଇଟି ମ୍ୟାଚ୍ ଖେଳିଛନ୍ତି କିନ୍ତୁ ୱିକେଟ୍ ପାଇନାହାନ୍ତି କୌଣସି ବୋଲର ସଫଳତା ପାଇପାରିନାହାନ୍ତି ଆଜି ମ୍ୟାଚ୍ କ'ଣ ଲାଗୁଛି କେଉଁଠି ନା ଟିକିଏ ଆଶା ରହୁଛି ଭାରତ ସେମିଫାଇନାଲକୁ ଯିବ ନା ଦେଖନ୍ତୁ ମୋ ମତରେ ଭାରତ ଗୋଟେ ଆମେ ଅଲମୋଷ୍ଟ ସେମିଫାଇନାଲ ବାହାରି ଯାଇଛେ କହିଲେ ଅତ୍ୟୁକ୍ତି ହେବ ନାହିଁ ମାନେ ଆମେ ନ୍ୟୁଜିଲାଣ୍ଡ ପାଖରେ ଯେଉଁ ହାରିଗଲେ ସେଇଠୁ ମୋତେ ଲାଗିଲା ଯେ ଆମର ଯେଉଁ ଇଣ୍ଡିଆର ଯେଉଁ ଆମ୍ବିସନ୍ସ ଥିଲା ଯିବା ପାଇଁ ଆଗକୁ ସେଇଟା ମାନେ ଅଲମୋଷ୍ଟ ଖତମ ହୋଇଗଲା ଆମେ ଲାଗିବାରେ ବର୍ତ୍ତମାନ 95% ଆମେ ବାହାରି ଯାଇଛେ ବାକି 5% ଯେଉଁ ଅଛେ ସେଇଟା ବହୁତ କ୍ରିଟିକାଲ ଅଛି କ'ଣ ଆମକୁ ତିନିଟା ମ୍ୟାଚ୍ ବଡ଼ ବଡ଼ ଡିଭିଜନରେ ଜିତିବାକୁ ପଡ଼ିବ ମାନେ ବଡ଼ ବଡ଼ ମାର୍ଜିନ୍ ମାନେ ନଟ୍ ଲେସ୍ ଦେନ୍ 50 ରନ୍ସ ରୁ ଅଧିକ ତିନିଟାଙ୍କ ମ୍ୟାଚ୍ କଞ୍ଜିକେଟିଭଲି ଆମେ ଆଶା କରିବା ଯେ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ଗୋଟେ ଗୋଟେ ମ୍ୟାଚ୍ ହାରନ୍ତୁ ସିଏ ପୁଣି 10 ରନ୍ 12 ରନ୍ ମାର୍ଜିନ୍ ଯେଉଁଟାକି ମାଥମେଟିକାଲି ଆମେ ଅଛେ କିନ୍ତୁ ଟେକ୍ନିକାଲି ଆମେ ଅଲମୋଷ୍ଟ ବାହାରି ସାରିଛେ
ହୁଏତ ଆମେ ତିନିଟା ମ୍ୟାଚ୍ ଜିତିବା କିନ୍ତୁ 50 ରନ୍ ବ୍ୟବଧାନ ଜିତିବା, ନ୍ୟୁଜିଲାଣ୍ଡ କାହାଠୁ ହାରିବ, ଆଫଗାନିସ୍ତାନ କାହାଠୁ ହାରିବ, ଇଏ ବର୍ତ୍ତମାନ ଏ ପ୍ରକାର ଆକଳନ ବର୍ତ୍ତମାନ ବହୁତ ହୁଏ। ଭାରତ ସପକ୍ଷରେ ଯିବାର ଚାନ୍ସ ବହୁତ କମ୍, ବଟ୍ ଯେମିତି ଆମେ ଅଲରେଡ଼ି ଆପଣ କହିଲେ, ସତ୍ୟବାବୁ ଯେମିତି କହିଲେ ଯେ ଅନିଶ୍ଚିତର ଖେଳ କିଛି ବି ହେଇପାରେ। ହୁଏତ ଗୋଟେ ଦିନ କେଉଁଠି ମ୍ୟାଚ୍ ଗୋଟେ କାହାର ଟାଇ ଅଫ୍ ହେଇଯାଇପାରେ, କେଉଁଠି ଗୋଟେ ବର୍ଷା ଯୋଗୁଁ କିମ୍ବା ଗୋଟେ କୌଣସି ଏକ୍ସଟ୍ରିମ୍ ୱେଦର କଣ୍ଡିସନ ଯୋଗୁଁ ବାତିଲ ବି ହେଇଯାଇପାରେ। ସୋ ଏସବୁ କଣ୍ଡିସନ ହେଲେ ଇଣ୍ଡିଆ ପାଇଁ ଟିକେ ଚାନ୍ସ ରହୁଛି, ବଟ୍ ଅଲମୋଷ୍ଟ ଆମେ ବାହାରକୁ ବାହାରି ଆସେ ସେମିଫାଇନାଲ। ଇଏ ହେଉଛି ଫାର୍ଷ୍ଟ ଆମର ମ୍ୟାଚ୍ ଯେଉଁଟା ଆମକୁ ପ୍ରଥମେ ଜିତିବାକୁ ପଡ଼ିବ ବଡ଼ ଧରଣର ଇଏରେ। ତ କିନ୍ତୁ ବଡ଼ କଥା ହେଉଛି ଆଜି ମ୍ୟାଚ୍ ଠିକ୍ ଅଛି, ନୋ ଡାଉଟ୍ ଆଜି ବଡ଼ ବ୍ୟବଧାନ ଜିତିବାକୁ ପଡ଼ିବ। ଟିମ୍କୁ ଆମେ ସହଜ ନବାନି ଆଫଗାନିସ୍ତାନକୁ, କାହିଁକିନା ଦୁଇ ଜଣ ୱାର୍ଲଡ କ୍ଲାସ୍ ବୋଲର ଅଛନ୍ତି, ହାଏଷ୍ଟ ୱିକେଟ୍ ଟେକର୍ ମଧ୍ୟ ଅଛନ୍ତି। T20 ବିଶ୍ୱକପ୍ରେ ବର୍ତ୍ତମାନ 100 ୱିକେଟ୍ ମଧ୍ୟ ପୂରଣ କରିଛନ୍ତି ଆମେ ରଶିଦ ଖାନଙ୍କ କଥା କହିବା। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ସମୀକରଣ ଠିକ୍ ଅଛି, ନ୍ୟୁଜିଲାଣ୍ଡ ବର୍ତ୍ତମାନ ସ୍କଟଲ୍ୟାଣ୍ଡ ଚାଲିଛି, ନ୍ୟୁଜିଲାଣ୍ଡ 11 ଓଭରରେ 100 ମଧ୍ୟ କରିସାରିଛି, ଯଦିଓ 60 ରନ୍ ଭିତରେ 3 ୱିକେଟ୍ ପଡ଼ିଯାଇଥିଲା। ତ ଏଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ କେଉଁଠି ଲାଗୁନି ସ୍କଟଲ୍ୟାଣ୍ଡ ଏଗେନ୍ଷ୍ଟରେ ଯେଉଁ ମ୍ୟାଚ୍ ଚାଲିଛି, ହାରିବାର ଚାନ୍ସ ନାହିଁ। ନ୍ୟୁଜିଲାଣ୍ଡ ଯଦି ଜିତୁଛି ତାହେଲେ ପଏଣ୍ଟ ଟେବୁଲ କଥା ଯଦି କହିବା, ନ୍ୟୁଜିଲାଣ୍ଡ ପୁଣି ଆଉ 2 ଅଙ୍କ ପାଇକି ନିଶ୍ଚିତ ଭାବେ ଆଉ 2 ଅଙ୍କ ଆଡ୍ କରିବ। ସେପଟେ ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ଯେଉଁ ମ୍ୟାଚ୍ ରହିଛି, ସେ ମ୍ୟାଚ୍ରେ ମଧ୍ୟ ଆଫଗାନିସ୍ତାନ କେଉଁଠି ନା କେଉଁଠି ହାରିବା ଦରକାର। ତ ଏଇ ଯେଉଁ ସମୀକରଣ ରହିଛି, ସ୍କଟଲ୍ୟାଣ୍ଡ ଠୁ ନ୍ୟୁଜିଲାଣ୍ଡ ହାରିବା ଦରକାର ଆଜି ମ୍ୟାଚ୍, କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନି, ଆଫଗାନିସ୍ତାନ ଏଗେନ୍ଷ୍ଟରେ ନ୍ୟୁଜିଲାଣ୍ଡ ହାରିବା ଦରକାର, ଏ ଯେଉଁ ସମୀକରଣ ଅଛି, ତାହେଲେ ଯାଇକି ଇଣ୍ଡିଆ ଯିବ ଆଉ ଇଣ୍ଡିଆ ପୁଣି 3 ମ୍ୟାଚ୍ ବଡ଼ ବ୍ୟବଧାନ ଜିତିବା ଦରକାର। ଏ ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ସମୀକରଣ ବେଶୀ ଆନାଲାଇଜ୍ କରିକି ବେଶୀ ଦେଖିକି ଲାଭ ନାହିଁ। ଆମକୁ 3 ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଭଲ ବ୍ୟବଧାନରେ ଭଲ ମାର୍ଜିନ୍ରେ ଜିତିବାକୁ ପଡ଼ିବ। ତାପରେ ଯଦି କିଏ ମ୍ୟାଚ୍ ହାରୁଛି କିମ୍ବା ଜିତୁଛି ସେଇଟାକୁ ଆମେ ଆମ ହାତରେ କଥା ନାହିଁ, କିନ୍ତୁ ଆମ ହାତରେ ଅଛି ଯେ ଆମେ ମ୍ୟାଚ୍କୁ ଆଫଗାନିସ୍ତାନ ଏଗେନ୍ଷ୍ଟ ହେଉ କିମ୍ବା ନାମିବିଆ ହେଉ କିମ୍ବା ସ୍କଟଲ୍ୟାଣ୍ଡ ହେଉ, ଏମାନଙ୍କ ଏଗେନ୍ଷ୍ଟରେ ଭଲ ଗ୍ୟାପ୍ରେ ଏବଂ ଭଲ ମାର୍ଜିନ୍ରେ ଜିତିବାକୁ ପଡ଼ିବ। ସେଇଟା ହେଉଛି ମେଜର୍ ଫ୍ୟାକ୍ଟର୍। ତାପରେ ଦ୍ୱିତୀୟ ଜିନିଷ ହେଲା, ଯେଉଁ 2 ମ୍ୟାଚ୍ ଆମେ ହାରିଛେ ଏବଂ ଏବେ ଯେଉଁ ମୌକା ଗୋଟେ ମିଳିଛି ଆଫଗାନିସ୍ତାନ ଏଗେନ୍ଷ୍ଟରେ ଆମକୁ ମ୍ୟାଚ୍ଟି ଖେଳିବା ପାଇଁ, ଏଇଥିରେ ଗୋଟେ ଜିନିଷ ଯେ ବ୍ୟାଟ୍ସମ୍ୟାନ୍ମାନେ ତାଙ୍କର ଏକଦମ ମାନେ ଭଲ ଗୋଟେ ଯେଉଁ କହନ୍ତି ପ୍ରତିଷ୍ଠିତ ବ୍ୟାଟ୍ସମ୍ୟାନ୍ ଭଳିଆ ଗୋଟେ ତାଙ୍କର ଇନିଂସ ଦେଖିବା ଦରକାର ଏବଂ ସମସ୍ତେ ଯିଏ ଯାଆନ୍ତି ଖେଳିବା ଦରକାର ଯେ ଏଇ ମ୍ୟାଚ୍ ଯେମିତି ହେଲେ ବି ଆମେ ଗୋଟେ ବଡ଼ ମାର୍ଜିନ୍ରେ ଜିତିବୁ। ଏବଂ ବୋଲର୍ମାନଙ୍କ ଯେଉଁ ଭଳିଆ ବୋଲିଂ ହେଇଆସିଛି, ଆପଣଙ୍କୁ ଲାଗିବନି ଯେ T20ରେ ଇଣ୍ଡିଆନ୍ ଟିମ୍ର ଏଭଳିଆ ବୋଲିଂ ରହିବ ଯେଉଁଥିରେ କି ମାନେ ଗୋଟେ ଲାଗୁନି ଯେ ଗୋଟେ କିଛି ଲାଇଭ୍ ଥିଲା ଭଳି ବୋଲିଂରେ, ଏବଂ ସେଇ ବୋଲିଂ ଯେହେତୁ ଗୋଟେ ଭଲ ଟାଇପ୍ର ଲାଗୁନି ଏବଂ ଯେଉଁଥିଲାଗି ଆମେ ହାରିଛେ ବି ମ୍ୟାଚ୍, ସେଇ ଜିନିଷକୁ ବି ଆନାଲାଇଜ୍ କରିବାକୁ ପଡ଼ିବ। ଏବଂ ସମସ୍ତେ ଦିଗ୍ଗଜ ପ୍ଲେୟାର୍ ଅଛନ୍ତି ଭାରତୀୟ ଦଳରେ ଏବଂ ଏଇଥିରେ ଖାଲି ପ୍ରେସର୍ ହ୍ୟାଣ୍ଡେଲ୍ କରିବାଟା ହେଉଛି ସବୁଠୁ ବଡ଼ କଥା, ଏବଂ କିଏ କେତେ ପ୍ରେସର୍ ହ୍ୟାଣ୍ଡେଲ୍ କରିକି ଧରନ୍ତୁ 2 ଓପନିଂ ୱିକେଟ୍ ବି ଚାଲିଯାଉଛି ଅର୍ଜେଣ୍ଟଲି, ଏମାନେ ଇମିଡ଼ିଏଟ୍ଲି ଯଦି ଯାଉଛି ତାହେଲେ ଆମେ ଯାଇକି ନମ୍ବର 3 ହଉ ନମ୍ବର 4 ହଉ ଏମାନେ କେମିତି ସେଇଟାକୁ ଟ୍ୟାକେଲ୍ କରିବେ ଏବଂ କେତେ ଲମ୍ବା ସ୍କୋର କରିବେ, ବଡ଼ ସ୍କୋର କରିପାରିବେ, ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆଉ ଯେମିତି କହିଲେ ଆନାଲାଇଜ୍ ଆମେ ଅନ୍ୟ ମ୍ୟାଚ୍ ଗୁଡ଼ା କରିପାରିବେନି, କିନ୍ତୁ ଆମ ନିଜ ମ୍ୟାଚ୍ଟି ଆମେ ବଡ଼ ବ୍ୟବଧାନରେ ଜିତିବାକୁ ଆମେ ଚେଷ୍ଟା କରିବା ଉଚିତ। ଆଜି ଦୁବାଇ ଇଣ୍ଟରନ୍ୟାସନାଲ ଯଦି ଷ୍ଟାଡିୟମରେ ଖେଳାଯାଉଛି ବର୍ତ୍ତମାନ ନ୍ୟୁଜିଲାଣ୍ଡ ଆଉ ସ୍କଟଲ୍ୟାଣ୍ଡ ମ୍ୟାଚ୍, ଏଇ ମ୍ୟାଚ୍ରେ ଆମେ ଯଦି କହିବା ଲାଷ୍ଟ ଅପଡେଟ୍, 11 ଓଭରରେ ନ୍ୟୁଜିଲାଣ୍ଡ 100 ଉପରେ ସ୍କୋର କରିସାରିଛି। ତ ନ୍ୟୁଜିଲାଣ୍ଡ କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗରେ ସ୍ଥିତିରେ ରହିଛି ବର୍ତ୍ତମାନ ସ୍କଟଲ୍ୟାଣ୍ଡ ବିପକ୍ଷରେ, ଯେଉଁ ଆମେ ଆଶା କରୁଥିଲେ ନ୍ୟୁଜିଲାଣ୍ଡ ଆଟଲିଷ୍ଟ ଯଦି ଏଇ ମ୍ୟାଚ୍ ହାରୁଛି ତାହେଲେ ଭାରତ ପାଇଁ କେଉଁଠି ନା କେଉଁଠି ଗୋଟେ ଆଶା ସଞ୍ଚାର ରହୁଛି। କିନ୍ତୁ ସନ୍ଧ୍ୟା 7:30 ଆବୁଧାବିରେ ଖେଳାଯିବ ଯେଉଁ ମ୍ୟାଚ୍, ଆଫଗାନିସ୍ତାନ ଆଉ ଇଣ୍ଡିଆ ମ୍ୟାଚ୍, ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ରହିଛି। ଭାରତ ଏହି ମ୍ୟାଚ୍ରେ ଯଦି ବଡ଼ ବ୍ୟବଧାନ ଜିତୁଛି ତାହେଲେ କେଉଁଠି ନା କେଉଁଠି ସେମିଫାଇନାଲ୍ ରେସ୍ରେ କେଉଁଠି ନା କେଉଁଠି ସାମାନ୍ୟତମ ଆଶା ରହୁଛି ବା 5% ଆଶା ରହୁଛି, ଯେମିତି ଶ୍ରୀଯୁକ୍ତ ଶତପଥୀ କହୁଥିଲେ। ଶ୍ରୀଯୁକ୍ତ ରଥ, ଆପଣ ଦେଖିଥିବେ ବିରାଟ କୋହଲି ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ରେ ପରାସ୍ତ ହେଲା ପରେ କହିଲେ ଯେ ଆମ ଖେଳାଳିମାନେ ଦମ୍ଭ ଦେଖାଇ ପାରିଲେନି, ଆମ ଖେଳାଳିମାନେ ବାହାଦୁରୀ ଦେଖାଇ ପାରିଲେନି, କେଉଁଠି ନା କେଉଁଠି କମି ରହିଯାଇଥିଲା। ବୁମ୍ରା ପୁଣି ଆସିକି ପ୍ରେସ୍ କନ୍ଫରେନ୍ସରେ କହିଲେ ଯେ ଖେଳାଳିମାନେ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, ଅନେକ ଗୁଡ଼ିଏ ମ୍ୟାଚ୍ ଖେଳା ହେଇଛି ନିକଟରେ। ତ କ'ଣ ଲାଗୁଛି ଆପଣ ଦେଖିବେ ଓପନିଂ ପାର୍ଟନରସିପ୍, ଯେତେବେଳେ ରୋହିତ ଶର୍ମା କଥା ଉଠେ, ରୋହିତ ଶର୍ମା ୱାର୍ଲଡର ବେଷ୍ଟ ଓପନର ଆପଣ କହିବେ, କେଏଲ୍ ରାହୁଲ ମଧ୍ୟ ତାଙ୍କ ସହିତ ମିଶିକି ଭଲ ପାର୍ଟନରସିପ୍ ଆପଣ ପୂର୍ବରୁ ଦେଖି ଆସୁଛନ୍ତି, ସେ ସମୟରେ ଆପଣ ଓପନିଂ ପାର୍ଟନରସିପ୍କୁ କମ୍ବିନେସନକୁ ଚେଞ୍ଜ କରୁଛନ୍ତି, ଇଶାନ କିଶନକୁ ଏଣ୍ଟ୍ରି କରାଉଥିଲେ, ରୋହିତ ଶର୍ମାଙ୍କୁ 3 ଆଣୁଛନ୍ତି, ନିଜେ 4 ଖେଳୁଛନ୍ତି, ବିରାଟ କୋହଲି, ଏସବୁ ଯେଉଁ ରହିଛି ଚେଞ୍ଜେସ୍, ଏସବୁର ଯେଉଁ କମ୍ବିନେସନ ଚେଞ୍ଜ ଚାଞ୍ଜ ହେଉଛି, ଆକୁ ନେଇ ବିରାଟ କୋହଲିଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଆଜି ମ୍ୟାଚ୍ରେ କ'ଣ ଲାଗୁଛି, କିଛି ପରିବର୍ତ୍ତନ ହେବ ଆଜି ମ୍ୟାଚ୍କୁ ନେଇ? ନାଇଁ, ଆଜି ଲାଗୁଛି, ମୋତେ ଲାଗୁଛି ଗତ ମ୍ୟାଚ୍ରେ ଯାହା ଥିଲା ମୁଁ ସେୟା ଚେଞ୍ଜ ମାନେ କିଛି ବିଶେଷ ଚେଞ୍ଜ ହେବନି। ମୋତେ ଲାଗୁଛି ବ୍ୟାଟିଂ ଅର୍ଡ଼ର ପୁଣି ନର୍ମାଲ୍ ଯିବୁ ଫେରି ଆସିବ, ରୋହିତ ପୁଣି ଓପନ୍ କରିବେ,
ଆପଣଙ୍କର ଈଶାନ କିଶନଙ୍କ ସହିତ ମୋଷ୍ଟ ପ୍ରବାବଲି କେ ଏଲ୍ ରାହୁଲ 4 ଯିବେ, ବିରାଟ କୋହଲି 3 ରହିବେ, ଦେନ୍ ତାପରେ ଆପଣଙ୍କର ହାର୍ଦ୍ଦିକ ପାଣ୍ଡିଆ ଟିମ୍ରେ ରହିବେ ଏବଂ ଆପଣଙ୍କର ରିଷଭ ପନ୍ତ ରହିବେ। ଏବଂ ଯଦି ମୋତେ ଗୋଟିଏ ପରିବର୍ତ୍ତନ ମୋତେ ଲାଗୁଛି ସେଇଟା ହେଉଛି ଅଶ୍ୱିନୀ ଖେଳିବେ ମୋଷ୍ଟ ପ୍ରବାବଲି ବରୁଣ ଚକ୍ରବର୍ତ୍ତୀଙ୍କ ଜାଗାରେ, କାରଣ ଦୁଇଟା ମ୍ୟାଚ୍ ଚକ୍ରବର୍ତ୍ତୀ ସୁଯୋଗ ମିଳିଲା, ବଡ଼ ମ୍ୟାଚ୍ ମିଳିଛି, ଭଲ ଜାଗାରେ ମିଳିଲା, କିନ୍ତୁ ସେ ୱିକେଟ୍ କାଢ଼ିପାରିଲେନି। ଇଭେନ୍ ସେକେଣ୍ଡ ମ୍ୟାଚ୍ରେ ସେ ଫାଷ୍ଟ ଓଭର୍ ବୋଲିଂ କଲେ, ମିଷ୍ଟି ସ୍ପିନର କୁହାଯାଉଥିଲା ୱିକେଟ୍। ପ୍ରଶ୍ନ, ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଏଗେନଷ୍ଟ ଯେଉଁ ମ୍ୟାଚ୍ ଥିଲା, ଆପଣ ଭୁବନେଶ୍ୱର କୁମାରଙ୍କୁ ବଲ୍ ଦେଲେ, ମହମ୍ମଦ ସାମିଙ୍କୁ ବଲ୍ ଦେଲେ, ଫାଷ୍ଟ ମ୍ୟାଚ୍ରେ ଆପଣ ଏଭଳି ଆପଣ ସ୍ପେଲ୍ରେ ଆରମ୍ଭ କଲେ, ସେକେଣ୍ଡ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଛି ଆପଣ ବରୁଣ ଚକ୍ରବର୍ତ୍ତୀ ବୁମ୍ରାଠୁ ଆରମ୍ଭ କରିବେ, କେଉଁଠି ନା କେଉଁଠି ବିରାଟ କୋହଲିଙ୍କର ଯେଉଁ ଟେକ୍ନିକ୍ ଶୈଳୀ ରଣକୌଶଳ ଇଏ କେଉଁଠି ନା କେଉଁଠି କମି ଲାଗୁଛି, କାହିଁକି ଆପଣ ଫାଷ୍ଟ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ମଧ୍ୟ ଆପଣ ବରୁଣ ଚକ୍ରବର୍ତ୍ତୀଙ୍କୁ ଆଉ ବୁମ୍ରାକୁ ଆଣିଥାନ୍ତେ, ଆପଣଙ୍କର ବେଷ୍ଟ ବୋଲିଂକୁ ଆପଣ ବୁମ୍ରା ଓପନ୍ କରିବାର ଥିଲା, କାରଣ ଆମର ଫାଷ୍ଟ ଓଭର୍ରେ ଗୋଟେ ୱିକେଟ୍ ମିଳିଯାଇଥାନ୍ତା ଆପଣଙ୍କର ପାକିସ୍ତାନ 150 ରନ୍, ଯଦି ଆପଣ ପ୍ରେସର ହେଇଥାନ୍ତା, ପ୍ରେସର ଗେମ୍ରେ ପାକିସ୍ତାନ 155 ଅତୀତରେ ହରେଇଛି, କ'ଣ ଇଜି ହେଇଯିବ ନା। ତେଣୁ ଆମେ ଲାଗୁଛି ମୋତେ ଲାଗୁଛି ବୁମ୍ରା ଆପଣଙ୍କର ବେଷ୍ଟ ବୋଲର ସବୁବେଳେ ଫାଷ୍ଟ ଓଭର୍ ବୋଲିଂ କରିବା ଦରକାର, ହୁଏତ ଚାହିଁଥିବେ ଯେ ଗୋଟେ ଭାରିଏସନ୍ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ଓଭର ଆଗେ ବରୁଣ ଚକ୍ରବର୍ତ୍ତୀଙ୍କୁ ଦେବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ସେ ମାନେ ଯେଉଁ ପେନେଟ୍ରେସନ୍ ଯେଉଁ ରହିବା କଥା ବଲ୍ରେ ଯେଉଁ ସାର୍ପନେସ୍ ସେ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ଦେଖିବାକୁ ମିଳିଲାନି, ବିଶେଷ ହଇରାଣ ହେଲେନି କ୍ୟୁ ବ୍ୟାଟ୍ସମ୍ୟାନ୍, ଆରାମସେ ରନ୍ କାଢ଼ିଲେ, ଆଉ ଯେଉଁଟା ଇଣ୍ଡିଆ କରୁଥିଲା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍କୁ ସେମାନେ ଷ୍ଟ୍ରାଙ୍ଗୁଲେଟ୍ କରି ରଖିଥିଲେ, ସିଙ୍ଗଲ୍ସ ବି ଦେଉନଥିଲେ, ସେଥିପାଇଁ ସେମାନେ ବଡ଼ ସଟ୍ ଖେଳୁଥିଲେ, ଖାସ୍ କରିକି ସାଣ୍ଟନର ସୋଡ଼ିଙ୍କୁ ସେ ସୁଯୋଗ ଆମର ଇଏ କ୍ରିଏଟ୍ କରିପାରିଲେନି, ଆମ ନିଜର ବୋଲର୍ମାନେ ଆମର କ୍ରିଏଟ୍ କରିପାରିଲେନି, ଆରାମସେ ସେମାନେ ରନ୍ କଲେ। ତ ବହୁତ ଗୁଡ଼େ ଲାକୁନା ଥିଲା ଇଣ୍ଡିଆନ୍ ଦୁଇଟା ବ୍ୟାଟିଂରେ, ବଡ଼ କଥା ଆମେ ଯେଉଁଟା ଟସ୍ ବି ହାରିଗଲେ, ଗୁରୁତ୍ୱପୂର୍ଣ୍ଣ ଟସ୍ ମନେ ରଖିବା, ତ ପାକିସ୍ତାନ କିମ୍ବା ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଡ୍ୟୁରେ ବୋଲିଂ କରିନାହାନ୍ତି, ସେମାନେ ଏପର୍ଯ୍ୟନ୍ତ ପ୍ରଥମେ ବୋଲିଂ କରୁଛନ୍ତି, ଡ୍ୟୁରେ ବୋଲିଂ କଲେ ପାକିସ୍ତାନର ସ୍ଥିତି କ'ଣ ହେବ ତାକୁ ବି ଦେଖିବାର ଅଛି, ନ୍ୟୁଜିଲାଣ୍ଡ ସ୍ଥିତି କ'ଣ ତାକୁ ଦେଖିବାର ଅଛି। ଇଂଲଣ୍ଡ ମଧ୍ୟ ଆପଣ ଦେଖିଥିବେ, ଇଂଲଣ୍ଡ ମଧ୍ୟ ଟଚ୍ ପୁରା, ଯଦି ଆମେ କହିବା ପ୍ରଥମେ ବ୍ୟାଟିଂ କରିକି ଜସ୍ ବଟଲର 100 ବାଡ଼େଇଲେ, 123 ରନ୍ ଗୋଟେ ବଡ଼ ସ୍କୋର କରିକି ତାକୁ ମଧ୍ୟ ଡିଫେନ୍ସ କରିକି ଜିତିଥିଲେ ମ୍ୟାଚ୍। ବିଲକୁଲ, କେବଳ ଗୋଟିଏ ଟିମ୍ ଆଫଗାନିସ୍ତାନ ଯିଏ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରୁ, ପ୍ରଥମ ଦୁଇଟା ମ୍ୟାଚ୍ ନହେଲେ ଅନ୍ୟମାନେ ଯିଏ ବି ଟସ୍ ଜିତୁଛି ସିଏ ପ୍ରାୟ ଚେଞ୍ଜ କରିବାକୁ ପସନ୍ଦ କରୁଛି। ଛୋଟ ତିନୋଟି ମ୍ୟାଚ୍ ଆଫଗାନିସ୍ତାନ ଟସ୍ ଜିତିକି ବ୍ୟାଟିଂ କରିଛି, ଆଉ କେବଳ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହାରିଛନ୍ତି, ସେ ପୁଣି ବହୁତ କଣ୍ଟେଷ୍ଟ ମ୍ୟାଚ୍, ବହୁତ ମାନେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଯଦି ଲାଷ୍ଟ ଓଭର୍ରେ ଯେଉଁ 19 ଓଭର୍ରେ 4 ଛକା ନ ଖାଇଥାନ୍ତା ସେ ବୋଲର ଜଣକ, ହୁଏତ କିଛି ଅଲଗା ହେଇଥାନ୍ତା। ମୋତେ ଲାଗୁଛି ଯେ ଇଣ୍ଡିଆ ପାଇଁ ଆମେ ବହୁତ ଗୁଡ଼େ ଆମ ପାଖରେ ଟେମ୍ପ୍ଲେଟ୍ ନଥିଲା, ଆମେ କେବଳ ପ୍ଲାନ୍ ଏକୁ ନେଇ ଚାଲୁଥିଲେ, ଆମେ ସେଇ ଲେଫ୍ଟ ହ୍ୟାଣ୍ଡ ବୋଲରଙ୍କ ଦ୍ୱାରା ଆଉଟ୍ ହେଉଛେ ଖାସ୍ କରିକି ଫାଷ୍ଟ, କିନ୍ତୁ ଭାରତର ଲେଫ୍ଟ ହ୍ୟାଣ୍ଡ ବୋଲର ନାହାନ୍ତି, ସେ ତ ଶତପଥୀ, ଆପଣ ଜଣେ ସ୍ପିନର ସ୍ପେଶାଲିଷ୍ଟ ସ୍ପିନର, ବୋଲର ନାହାନ୍ତି ସ୍ପିନର, ଆପଣ ଦେଖିବେ ଅନିଲ କୁମ୍ବଲେଠୁ ଆରମ୍ଭ କରି ହରଭଜନ ସିଂ, ୱାର୍ଲଡର ବିଶ୍ୱର ଶ୍ରେଷ୍ଠ ବୋଲର ଭାରତ ନାଁରେ ରହିଛି, ସବୁଠୁ ଭଲ ପ୍ରଦର୍ଶନ କରି ଆସିଛନ୍ତି, ଆପଣ ଆପଣଙ୍କ ଟାଇମ୍ରେ କଥା ଯଦି କହିବା, କିନ୍ତୁ ଆଜି ଭାରତ ପାଖରେ ଲେଫ୍ଟ ହ୍ୟାଣ୍ଡ ସ୍ପିନର ବୋଲର ନାହାନ୍ତି, ତା ସହିତ ଗୋଟେ ଲେଗ୍ ସ୍ପିନର ମଧ୍ୟ ନାହାନ୍ତି, ଲେଗ୍ ସ୍ପିନର ଯେଉଁଟେ ଯେମିତି ଆମ ସବୁ ୱାର୍ଲଡର ସବୁ ଲେଗ୍ ସ୍ପିନର ବର୍ତ୍ତମାନ ୱିକେଟ୍ ନେଉଛନ୍ତି, କିନ୍ତୁ ଭାରତର ଲେଗ୍ ସ୍ପିନର ନାହାନ୍ତି। ନାଇଁ ଦେଖନ୍ତୁ, ଆପଣ ସେମିତି ଯଦି କହିବେ ଜାଡେଜା ଅଛନ୍ତି ଯିଏକି ଅଲରାଉଣ୍ଡର ପ୍ଲସ୍ ଲେଫ୍ଟ ହ୍ୟାଣ୍ଡ ସ୍ପିନର, ବଟ୍ ମେନଲି ଯେମିତି ମୁଁ କହିବା କଥା ଯେ ଆପଣ ଅପୋନେଣ୍ଟରେ କିଏ ବୋଲର ଭଲ କରୁଛନ୍ତି ଏବଂ ସିଏ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ହୁଅନ୍ତୁ, ସ୍ପିନର ହୁଅନ୍ତୁ, ଲେଗ୍ ସ୍ପିନର ହୁଅନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ଆମ ଟିମ୍ରେ ବି ସେୟା ରହିବା ଦରକାର, କିନ୍ତୁ କଥା ହେଉଛି ଯେ ଯେଉଁ ବି ବୋଲିଂ ଆଟାକ୍ ହେଉଛି ସେଇଟାକୁ ଆମେ ମୁକାବିଲା କରିପାରୁନା। ଆମେ କହିବାନି ଯେ ଗୋଟେ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ଭଲ ପକାଉଛନ୍ତି, ଆମ ଟିମ୍ରେ ବି ଗୋଟେ ଭଲ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ଦରକାର କିମ୍ବା ଲେଫ୍ଟ ହ୍ୟାଣ୍ଡ ସ୍ପିନର ଦରକାର, ସେମିତି ନୁହଁ। କିନ୍ତୁ ମୋର କହିବା କଥା ସ୍ପିନରଙ୍କର ଯେଉଁ ଥିଲା ଗଡ଼ ମାନେ ଭାରତୀୟ ଦଳରେ, ଆମେ ସେଇଟାକୁ ମାନେ ୟୁଟିଲାଇଜ୍ କରିପାରୁନା, ଯେମିତିକି ବେଞ୍ଚରେ ଆମେ ଏବେ 2-3 ଜଣ ସ୍ପିନର ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଟିମ୍ରେ ପ୍ଲେଇଂ ଇଲେଭେନ୍ରେ ମୌକା ଦେଇକି ତାଙ୍କ ଫାଇଦା ନେଇପାରୁ। ଇଭେନ୍ ଆପଣ ଆଶ୍ୱିନ୍କୁ ଟିମ୍ରେ ଆଣିକି ନୂଆ ବଲ୍ରେ ଓପନ୍ କରିପାରନ୍ତି, ଯେଉଁଟାକି ବହୁତ ବଡ଼ ବେନିଫିଟ୍ ହେଇପାରିବ, ହେଉଥିଲା ବି, ଏବଂ ନୂଆ ବଲ୍ରେ ଆଶ୍ୱିନ୍ ବି ବହୁତ ଭଲ ପକାଇଛନ୍ତି ଏବଂ ସେ ଆଇପିଏଲ୍ରେ ବି ପକାଉଥିଲେ, ତ ବହୁତ ଗୁଡ଼େ ଆଡ଼ଭାଣ୍ଟେଜ୍ ଅଛି। ସୋ ଆଜି ମ୍ୟାଚ୍ରେ ଯଦି ବି ଆଶ୍ୱିନ୍ ଖେଳନ୍ତି ଏବଂ ସ୍ପିନର ହିସାବରେ ଏବଂ ଚକ୍ରବର୍ତ୍ତୀଙ୍କ ଜାଗାରେ ଆସନ୍ତି, ତାହେଲେ ଟିମ୍ର କମ୍ବିନେସନ୍ ହୁଏତ ଆଉ ଟିକିଏ ଭଲ ହେଇପାରେ। କିନ୍ତୁ ଆଜି ମ୍ୟାଚ୍ରେ ମୋତେ ଲାଗୁଛି ଯେମିତି ରୁଦ୍ରବାବୁ କହିଲେ ଯେ ଗୋଟିଏ ଆଶ୍ୱିନ୍ ଚେଞ୍ଜ ହେବେ, ମୋତେ ଲାଗୁଛି 2-3 ଚେଞ୍ଜ ହେଲା ଭଳି, ମାନେ ଟିମ୍ରେ କିଛିଟା ବ୍ୟାଟିଂରେ ଗୋଟେ ଚେଞ୍ଜ କରିପାରନ୍ତି। ପ୍ଲେଇଂ ଇଲେଭେନ୍ ମୋ କଥାରେ ମୁଁ ଲେଖିଛି ବା ମୁଁ ଯାହା ଭାବୁଛି, ପ୍ଲେଇଂ ଇଲେଭେନ୍ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ଟିମ୍ ଇଣ୍ଡିଆର ଯେଉଁ ପ୍ଲେଇଂ ଇଲେଭେନ୍ ମୁଁ ରଖିଛି, ଆଜି ରାହୁଲ ଚହଲଙ୍କୁ ରଖିଛି, ଅଶ୍ୱିନୀଙ୍କୁ ମଧ୍ୟ ରଖିଛି, 2 ସ୍ପିନର ଆଜି ଖେଳିବେ, ବରୁଣ ଚକ୍ରବର୍ତ୍ତୀଙ୍କୁ ବାହାର କରିଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ବୁମ୍ରା ରହିବେ, ମହମ୍ମଦ ସାମି ରହିବେ, ସାଧୁ ଠାକୁର ରହିବେ, ଭୁବନେଶ୍ୱର କୁମାର ଯଦି ତ ଖେଳିବେ ନାହିଁ କିନ୍ତୁ ରହିଛନ୍ତି, କିନ୍ତୁ ଆଜି 3 ସ୍ପିନର ନେଇକି ଖେଳିବେ, ଯେମିତି ଆମେ ଜାଡେଜା ରହିଛନ୍ତି ସ୍ପିନର ସ୍ପେଶାଲିଷ୍ଟ ଅଲରାଉଣ୍ଡର, ରାହୁଲ ଚହର ରହିବେ,
ତା ସହିତ ଅଶ୍ୱିନୀ ମଧ୍ୟ ରହିବେ। ଆଉ ସୁନୀଲ କୁମାର ଯାଦବ ଯଦି ଇଞ୍ଜୁରୀ ସମସ୍ୟାରୁ ଯେଉଁ ଗତି କରୁଛନ୍ତି ଯଦି ଠିକ୍ ରହିଛନ୍ତି ତାହେଲେ ସିଏ ମଧ୍ୟ ଖେଳିବେ। ତ କେଉଁଠି ନା କେଉଁଠି ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ସ୍ଥାନ ନଥିବ ବୋଲି ସେମିତି ବି ଲାଗୁଛି। ଆପଣ କ'ଣ ଲାଗୁଛି ଶ୍ରୀଯୁକ୍ତ ଶତପଥୀ? ନିଶ୍ଚିତ ଭାବେ ଆପଣ ଯେଉଁ ଚେଞ୍ଜେସ୍ ଗୁଡ଼ା କହୁଛନ୍ତି ସେଇଥିରେ ସେଇ ଚେଞ୍ଜେସ୍ ଗୁଡ଼ା କରି ହେଇପାରିବ। କାହିଁକିନା ଦେଖନ୍ତୁ ଏଇ ମ୍ୟାଚ୍ରେ ଯଦି ଆପଣ ଟିକିଏ ଚେଷ୍ଟା ନ କରିବେ ଚେଞ୍ଜେସ୍, ଦୁଇଟି ମ୍ୟାଚ୍ ଏମିତି ଆମର ହାତରୁ ପଳେଇଲାଣି। ତ ଏଇ ମ୍ୟାଚ୍ରେ ହୁଏତ ଦୁଇଟି ସ୍ପିନର୍କୁ ନେଇକି ଏବଂ ତା ଭିତରୁ ଅଶ୍ୱିନଙ୍କର ଏକ୍ସପିରିଏନ୍ସ ସେଇଟା ଯଦି ଆଡ଼୍ ହୋଇଯାଉଛି ହୁଏତ ସେଇଟା ଆମକୁ ବେନିଫିସିଆଲ୍ ହୋଇପାରେ। କିନ୍ତୁ ବ୍ୟାଟିଂ ଲାଇନ୍ ଅପ୍ରେ ମେଜର୍ଲି ମିଡିଲ୍ ଅର୍ଡ଼ର୍ ହିଁ ଡିପେଣ୍ଡ କରୁଛି ଏବଂ କୋହଲି ଏଗେନ୍ କୋହଲିଙ୍କର ହଉ ରିଷଭ ପନ୍ତଙ୍କର ହଉ ସୂର୍ଯ୍ୟକୁମାର ଯାଦବଙ୍କର ହଉ ଏଇ ଯେଉଁ ବ୍ୟାଟିଂ ଲାଇନ୍ଅପ୍ ଯଦି କ୍ଲିକ୍ ନ କରୁଛି ତାହେଲେ ଆପଣ ଯେତେ ଭଲ ବୋଲିଂ ଆଟାକ୍ ରଖିଲେ ବି କିଛି ଲାଭ ହେବନି। କାହିଁକିନା ବ୍ୟାଟିଂ ଓପନିଂ ପାର୍ଟନରସିପ୍ ଏବଂ ବଡ଼ ସ୍କୋର, ଆପଣ ପାକିସ୍ତାନର ସବୁ ମ୍ୟାଚ୍ ଦେଖନ୍ତୁ ସେ ଚାହେ କେଉଁ ବି ଟିମ୍ ସାଙ୍ଗରେ ହଉ ତାଙ୍କର ଓପନିଂ ପାର୍ଟନରସିପ୍ର ଗୋଟେ ଯୋଡ଼ିଟା ବହୁତ ଭଲ ରହୁଛି। ରିଜୱାନ ହୁଅନ୍ତୁ କିମ୍ବା ବାବର ହୁଅନ୍ତୁ ସେମାନେ ବଡି ଲାଙ୍ଗୁଏଜ୍ ମାନେ ବହୁତ ଇଏ ଲାଗୁଛି। ଆଉ ଅଶ୍ୱିନଙ୍କର ବୁମ୍ରାଙ୍କର ଯେଉଁ ଷ୍ଟେଟମେଣ୍ଟ ଯେ ଫଟିକ୍ ପାଇଁ ହଉ କିମ୍ବା ଟିକେ ଟାୟାର୍ଡନେସ୍ ପାଇଁ ହଉ ଏକ୍ସେସ୍ କ୍ରିକେଟ୍ ପାଇଁ ହଉ, କିନ୍ତୁ ୱାର୍ଲଡ଼ କପ୍ ଆମେ ଆସିଛେ ସେଥିଲାଗି କିଛି ବି ଏକ୍ସକ୍ୟୁଜେସ୍ ଆକ୍ସେପ୍ଟ କରିହେବନି। ବିକଜ୍ ଆମେ ୱାର୍ଲଡ଼ କପ୍ ଖେଳୁଛେ ଏବଂ ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିକି ଆସିବାକୁ ପଡ଼ିବ। ଶ୍ରୀଯୁକ୍ତ ରଥ, ପଏଣ୍ଟ ଟେବୁଲ୍ କଥା ଯଦି କହିବା, ପଏଣ୍ଟ ଟେବୁଲ୍ରେ ଭାରତ ଏବେ ବି ଯଦି ଗ୍ରୁପ୍ ଟୁ କଥା ଯଦି କହିବା 5 ସ୍ଥାନରେ ଅଛି, ସ୍କଟଲ୍ୟାଣ୍ଡ 6 ସ୍ଥାନରେ ଅଛି, ପାକିସ୍ତାନ ଅଛି ପ୍ରଥମ ସ୍ଥାନରେ 4 ବିଜୟ ସହିତ। ପାକିସ୍ତାନ ନୋ ଡାଉଟ୍ ସେମିଫାଇନାଲ୍ରେ ପହଞ୍ଚିସାରିଛି ଦ୍ୱିତୀୟ ଟିମ୍ ଭାବେ, କାହିଁକିନା ଗ୍ରୁପ୍ରେ ଇଂଲଣ୍ଡ ପ୍ରଥମ ଟିମ୍ ଭାବେ ପହଞ୍ଚିଥିଲା। ଆଫଗାନିସ୍ତାନ ମଧ୍ୟ 3 ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ନ୍ୟୁଜିଲାଣ୍ଡ ମଧ୍ୟ ବର୍ତ୍ତମାନ ତ ଖେଳୁଛି ମ୍ୟାଚ୍ ଗୋଟିଏ ବିଜୟ ସହିତ ବର୍ତ୍ତମାନ ତୃତୀୟ ସ୍ଥାନରେ। ନାମ୍ବିଆ ସ୍କଟଲ୍ୟାଣ୍ଡକୁ ହରେଇଛି ଚତୁର୍ଥ ସ୍ଥାନରେ। ଇଣ୍ଡିଆ କୌଣସି ବିଜୟ ହାସଲ କରିନାହିଁ। ରଥ କ'ଣ କହିବେ ଆଜି ମ୍ୟାଚ୍? ପଏଣ୍ଟ ଟେବୁଲ୍ ତ ଠିକ୍ ଅଛି, ପଏଣ୍ଟ ଟେବୁଲ୍ରେ ରନ୍ ରେଟ୍ ଆପଣ ଦେଖିପାରୁଥିବେ ଭାରତ କେଉଁଭଳି ସ୍ଥିତିରେ ଅଛି। ରନ୍ ରେଟ୍ ଭାରତର -1.609 ରହିଛି, ଯେଉଁଟାକି ବହୁତ ତଳେ। ଆଫଗାନିସ୍ତାନ ଯଦି କଥା କହିବା, ଆଫଗାନିସ୍ତାନରେ +3.097 ରହିଛି। ଆକୁ ଆପଣ କେମିତି ମେଜରମେଣ୍ଟ କରିବେ? ଦୁଇଟା ବଡ଼ ଡିଫିଟ୍, ମାନେ ଆମେ ପାକିସ୍ତାନ ପାଖରୁ 10 ହାରିଲେ ଆଉ ନ୍ୟୁଜିଲାଣ୍ଡ ପାଖାପାଖି 30-32 ବଲ୍ ବାକି ଥିଲା ହାରିଲେ, ସେ ଦୁଇଟା ଯୋଗୁଁ ଆମର ରନ୍ ରେଟ୍ ପଛେଇଛି। ଏମିତି ମଲ୍ଟିନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ କମ୍ ହୋଇଛି ଯେ ଇଣ୍ଡିଆ ନକ୍ଆଉଟ୍ରୁ ବାହାରିଯିବ, ମାନେ ନକ୍ଆଉଟ୍କୁ ଯାଇପାରିବନି, ବାହାରିଯିବ ଗ୍ରୁପ୍ ଲେବୁଲ୍ରୁ। ଆଉ 3 ମ୍ୟାଚ୍ ବାକି ଥାଇକି ଆମେ ଏଇଟା ମାନେ ରେୟାର୍ଲି ଘଟେ। ଇଣ୍ଡିଆ ବହୁତ ଫାଇଟ୍ କରେ, ଆମେ ଇଭେନ୍ ଆମେ ଦେଖିଛେ 2007 ୱାର୍ଲଡ଼ କପ୍ରେ ବି, ଯେଉଁଟା ଇଣ୍ଡିଆ ସବୁଠୁ ଡିଜାଷ୍ଟ୍ରସ୍ କ୍ୟାମ୍ପେନ୍ ବୋଲି କୁହାଯାଏ, ସେଠି ଆମେ ଡିପ୍ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। ଲାଷ୍ଟ ପର୍ଯ୍ୟନ୍ତ ଆମେ ଶ୍ରୀଲଙ୍କା ପାଖରେ ମ୍ୟାଚ୍ ଥିଲା, ଆମେ ସେଠି ହାରିଲା ପରେ ଇଣ୍ଡିଆର ଚାନ୍ସେସ୍ ଖତମ ହୋଇଗଲା। କିନ୍ତୁ 3 ମ୍ୟାଚ୍ ବଳିଥିବ, ଆପଣଙ୍କର ଟିମ୍ର ସ୍ଥିତି ନଥିବ, ଆଗକୁ ଯାଇପାରିବନି ବୋଲି ଜଣାପଡ଼ିବ। ସୋ ଏଇଟା ବହୁତ ସବୁଠୁ ବୋଧେ ଡିଜାଷ୍ଟ୍ରସ୍ କ୍ୟାମ୍ପେନ୍ ବୋଧେ ଆପଣ କହିପାରିବେ। ଆମେ 92 ବି ଦେଖିଛେ ୱାର୍ଲଡ଼ କପ୍ରେ ଇଣ୍ଡିଆ ଯାଇପାରିଲାନି, କିନ୍ତୁ ଆମେ 6-7 ମ୍ୟାଚ୍ ଖେଳିଲା ପରେ ଆମେ ସ୍ଥିତି ଜଣାପଡ଼ିଲା ଯେ ଇଣ୍ଡିଆ ଯାଇପାରିବନି। ଏଠି କିନ୍ତୁ ଡିଜାଷ୍ଟ୍ରସ୍, ଆମେ ଏମିତି ରେୟାର୍ ହୁଏ ଯେ ଆଫଗାନିସ୍ତାନ ଭଳିଆ ଟିମ୍ ଆପଣଙ୍କର 2 ଥିବ ଆଉ ଆପଣ ଆଶା କରୁଥିଲେ ଯେ ଆପଣ 1 ହେଇକି ଗ୍ରୁପ୍ ଫିନିଶ୍ କରିବେ, କିନ୍ତୁ ବର୍ତ୍ତମାନ ଆପଣ ବଟମ୍ ହାଫ୍ରେ ଅଛନ୍ତି, ମାନେ ଅଲମୋଷ୍ଟ ବଟମ୍ ବଟ୍ ଲାଷ୍ଟ ଅଛନ୍ତି। ଡିଜାଷ୍ଟ୍ରସ୍, ବହୁତ କ୍ରିକେଟ୍ ପ୍ରେମୀଙ୍କୁ ଦୁଃଖ ହୋଇଛି ଆଉ ସମସ୍ତେ କ୍ରିକେଟ୍ ପ୍ରେମୀ। ଯଦି ଆଜି ଇଣ୍ଡିଆ ହାରିଯାଉଛି ବା ଆଗକୁ ଯାଇପାରୁନି, ମାନେ ବହୁତ ବଡ଼ ମାନେ ପରିବର୍ତ୍ତନ ହେବ ଆପଣ ଟିମ୍। ନାଇଁ, ମୁଁ ଏଇଠି ରୁଦ୍ରଙ୍କ ଗୋଟେ କଥା କହିବି ଯେ ମାନେ ଆକ୍ଚୁଆଲି ଡିଜାଷ୍ଟର୍ ଅଲରେଡ଼ି ହେଇଗଲାଣି 2 ମ୍ୟାଚ୍ରେ, କିନ୍ତୁ ଏଇ ମ୍ୟାଚ୍ରେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଟା ଆକ୍ଚୁଆଲି ଇଣ୍ଡିଆନ୍ ଟିମ୍ ଉପରେ ଆଶା ରଖାହେଇଛି। ଭାରତୀୟ ଦଳ କିଛି ବି କରିପାରନ୍ତି ଏବଂ ଟିମ୍ 11ରେ ଯେଉଁଭଳିଆ ପ୍ଲେୟାର୍ ମାନେ ଅଛନ୍ତି ସମସ୍ତେ ଗୋଟେ ଗୋଟେ ମାନେ ବହୁତ ବଡ଼ ବଡ଼ ହିରୋ। ସେଥିଲାଗି ମୁଁ କହିବି ଯେ ମୋର ବହୁତ ଆଶା ଅଛି ଭାରତୀୟ ଦଳ ଏଇ ବାକି 3 ମ୍ୟାଚ୍କୁ ଫୋକସ୍ କରୁ ଏବଂ ଏଇ 3 ମ୍ୟାଚ୍କୁ ଏକଦମ ଗୋଟେ ବଡ଼ ବ୍ୟବଧାନରେ, ଏବଂ କାହିଁକିନା ଅନ୍ୟ ମ୍ୟାଚ୍ ଗୁଡ଼ା ଆମେ ଆନାଲାଇଜ୍ କରିକି କାଲ୍କୁଲେସନ୍ କରିକି ଆମକୁ କିଛି ବି ଫାଇଦା, ଆମ ମ୍ୟାଚ୍ର ସବୁ ଫୋକସ୍ କରିକି ଆମକୁ ଜିତିବାକୁ ପଡ଼ିବ, ନହେଲେ ଆଉ କିଛି ବି ଆଶା ନାହିଁ। ଶ୍ରୀଯୁକ୍ତ ରଥ କ'ଣ ଲାଗୁଛି? ଠିକ୍ ଅଛି, ଆମେ ତ ଯେମିତି ଶ୍ରୀଯୁକ୍ତ ଶତପଥୀ କହିଲେ ଆମେ ଆମର ବେଷ୍ଟ ଏଫର୍ଟ ଦେବା, 100% ଦେବା, ବଡ଼ ବ୍ୟବଧାନ ଜିତିବା ପାଇଁ ଚେଷ୍ଟା କରିବା। ସେପଟେ ସମୀକରଣ କ'ଣ କହୁଛି ପରେ ଦେଖିବା ଆମେ ସେମିଫାଇନାଲ୍ ଯାଉଛନ୍ତି କି ନାହିଁ। କିନ୍ତୁ ଯେଉଁ ଆଟଲିଷ୍ଟ ଯେଉଁ ଆମର ଯେଉଁ ସମ୍ମାନର କଥା, ଯେଉଁ ଇଜ୍ଜତର କଥା, 2 ମ୍ୟାଚ୍ ଆମେ ଠିକ୍ ଅଛି ବଡ଼ ଟିମ୍ ସହିତ ଖେଳିଥିଲେ ହାରିଥିଲେ, କିନ୍ତୁ ଆଫଗାନିସ୍ତାନ, ନାମ୍ବିଆ, ସ୍କଟଲ୍ୟାଣ୍ଡ ଏହା ବିପକ୍ଷରେ ଆମେ ବଡ଼ ବ୍ୟବଧାନ ଜିତିବା ଦରକାର। ଆଜି ମ୍ୟାଚ୍
ଆପଣଙ୍କୁ କ'ଣ ଲାଗୁଛି? ଆଫଗାନିସ୍ତାନ କାହିଁକିନା ଦୁଇ ଦୁଇଟି ମ୍ୟାଚ୍ ଖେଳାଇଛି ଏପର୍ଯ୍ୟନ୍ତ ଟି ଟ୍ୱେଣ୍ଟି କଥା କହିବା, ଆଫଗାନିସ୍ତାନ ଦୁଇଟି ମ୍ୟାଚ୍ ହାରିଛି, ଇଣ୍ଡିଆ ଜିତିଛି। ଆଜି ମ୍ୟାଚ୍ ଓଭରାଲି କ'ଣ ଦେଖିଛନ୍ତି? ଆଫଗାନିସ୍ତାନକୁ ଆପଣ ଛୋଟ ଟିମ୍ ବୋଲି ଭାବନ୍ତୁନି ଫାର୍ଷ୍ଟ କଥା, କାରଣ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ବୋଲିଂ ଆଟାକ୍ ଅଛି ସେ ଇଭେନ୍ ଶ୍ରୀଲଙ୍କା ବାଂଲାଦେଶ ଠୁ ବେଟର। ଆମେ ସେପଟେ ଦେଖୁଛେ ଗ୍ରୁପ୍ ଏରେ, ଗ୍ରୁପ୍ ଏରେ ଶ୍ରୀଲଙ୍କା ବାଂଲାଦେଶ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ତାଙ୍କଠୁ ଫାର୍ ବେଟର ବୋଲିଂ ଆଟାକ୍ ଅଛି ବାଂଲାଦେଶ ମାନେ ଆଫଗାନିସ୍ତାନର। ଆମେ ଆଶା କରୁଛେ ଆଫଗାନିସ୍ତାନ ଗୋଟେ କଡ଼ା ଟକ୍କର ଦେବ ନ୍ୟୁଜିଲାଣ୍ଡକୁ ତା ମ୍ୟାଚ୍ରେ, ତେଣୁ ସେମାନେ ତାଙ୍କର ବ୍ୟବଧାନ ଗେସ୍ କରିବାଟା ଗୋଟେ କଷ୍ଟକର କଥା, କିନ୍ତୁ ଆମକୁ ଏକଥା ମନେ ରଖିବାକୁ ପଡ଼ିବ ଦୁଇଟା ଯାକ କଣ୍ଟ୍ରି ପାକିସ୍ତାନ ଓ ଆଫଗାନିସ୍ତାନକୁ ଏହି ୱାର୍ଲଡ କପ୍ରେ ତାଙ୍କର ପର୍ଫର୍ମାନ୍ସକୁ ଆମେ ଅଲଗା ଲେବୁଲ୍ରେ ଦେଖିବା ଦରକାର। ଆପଣ ରାଙ୍କରେ କିମ୍ବା ସାର୍ଟିଫିକେଟ୍ ଦେଖନ୍ତୁନି, ଆମେ ଦେଖିବା ଦରକାର ସେମାନେ ଆସନ୍ତି କେଉଁ କଣ୍ଡିସନ୍ରୁ। ପାକିସ୍ତାନକୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ ମନା କଲେ ତାଙ୍କ ଦେଶରେ ଖେଳିବା ପାଇଁ ସୁଯୋଗ ପାଇଲେନି। ପିଏସ୍ଏଲ୍ ଖେଳିଥିଲେ ଜୁନ୍ ମାସରେ, ତାପରେ ଆସିକି ଏଠି 6-7 4-5 ମାସ ପରେ ଖେଳୁଛନ୍ତି, ଠିକ୍ ଦମଦାର ଖେଳୁଛନ୍ତି। ଆଫଗାନିସ୍ତାନ ଟିମ୍ର କେହି ସ୍ପନ୍ସର୍ ନାହାନ୍ତି, ତାଙ୍କର ଦୁଇ ଜଣ ପ୍ଲେୟର୍ଙ୍କ ପଇସାରେ ସେମାନେ ଆସିକି ଖେଳୁଛନ୍ତି, ତେଣୁ ଯେତେବେଳେ ଆପଣଙ୍କର ଅର୍ଡ଼ସ୍ ବେଶୀ ଥାଏ ସେତେବେଳେ ହିରୋଜ୍ କ୍ରିଏଟ୍ ହୁଅନ୍ତି, ଆଉ ଦୁଇଟା କଣ୍ଟ୍ରି ବର୍ତ୍ତମାନ ସେୟା କରି ଦେଖୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, କ'ଣ ଲାଗୁଛି ଆଜି କ୍ରିକେଟର କ'ଣ କଲା ତ ଭାରତରେ ଭଲ ମାନେ ଅଧିକ ରହିଛି ବା ଭାରି ରହିଛି ଆପଣ କହିବେ, କିନ୍ତୁ ଆଜି ମ୍ୟାଚ୍କୁ ଓଭରାଲି କ'ଣ କହିବେ ପଦରେ ଗୋଟେ କମ୍ପ୍ଲିଟ୍ କରନ୍ତୁ? ଇଣ୍ଡିଆ ବହୁତ ଭଲ ମାନେ ଗ୍ୟାପ୍ରେ ଜିତିବା ଦରକାର, ଏବଂ ନିଜ ପ୍ଲେୟାରମାନେ ଯେଉଁମାନେ ଅଛନ୍ତି ବହୁତ ବଡ଼ ପ୍ଲେୟାର ମାନେ ଆମେ କହୁଛେ, ଏବଂ ତାଙ୍କ ପରଫର୍ମାନ୍ସ ବି ସେୟା ଅଛି, ପ୍ରେସର ହ୍ୟାଣ୍ଡେଲ୍ କରିକି ମ୍ୟାଚ୍କୁ ଜିତେଇକି ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ ସାମିଲ ଥିଲେ। କିନ୍ତୁ ବଡ଼ କଥା ହେଉଛି ଆଜି ଆବୁଧାବିରେ ସନ୍ଧ୍ୟା 7:30 ଖେଳାଯିବ ଯେଉଁ ମ୍ୟାଚ୍, ସମସ୍ତେ ଅପେକ୍ଷା କରିବା ଆଫଗାନିସ୍ତାନ ଆଉ ଇଣ୍ଡିଆ ମ୍ୟାଚ୍। ଏହି ମ୍ୟାଚ୍ରେ ଯେଉଁ ଦୁଇଟି ଟିମ୍ ଆଜି ସାମ୍ନାସାମ୍ନି ହେବେ, ହୁଏତ ପୂର୍ବରୁ ରେକର୍ଡ କହୁଛି ଭାରତର ପଲ୍ଲା ଭାରି ଅଛି, କିନ୍ତୁ ଆଫଗାନିସ୍ତାନ ଗତ 5 ବର୍ଷ ତଳେ ଯାହା ଥିଲା ଆଜି ସେ ଟିମ୍ ନାହିଁ। ଆଫଗାନିସ୍ତାନର ୱାର୍ଲଡ଼ର ଶ୍ରେଷ୍ଠ ବୋଲର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ମଧ୍ୟ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯଦିଓ ଭାରତ ପାଖରେ ସବୁଠୁ ଭଲ ଖେଳାଳି ବର୍ତ୍ତମାନ ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଖେଳୁଛନ୍ତି, ଟିମ୍ରେ ଅଛନ୍ତି, ତଥାପି ଭାରତକୁ ଆଫଗାନିସ୍ତାନ ପାଇଁ ଗୋଟେ ଭଲ ଆରମ୍ଭ କରିବାକୁ ପଡ଼ିବ, ଆଉ ଆଫଗାନିସ୍ତାନକୁ ସହଜରେ ନବନି ଭାରତ, ଏହା ମଧ୍ୟ ଆମେ ଆଶା କରିବା। ସମୟ ତ ସରିଛି, ରହୁଛୁ, ନମସ୍କାର।